ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ରେସିପି ୱିଥ୍ ନିବେଦିତାକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆଜିର ରେସିପି ହେଉଛି ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ପନିର କରି। ପ୍ରଥମେ ଆପଣମାନଙ୍କୁ ମୁଁ ମୋର ସାମଗ୍ରୀ ଗୁଡ଼ାକୁ ଯେଉଁ କହୁଛି, ଆଜିର ରେସିପି ପାଇଁ ଯାହା ଯାହା ଦରକାର। ପ୍ରଥମେ ଟମାଟୋ, କାଜୁ, ଚାରୁମଗଜ, କଞ୍ଚା ଲଙ୍କା, କିଛି ଚିନାବାଦାମ, ଅଦାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଫୁଟଣରେ ଗୋଟା ଜିରା, ଲଙ୍କା, ତେଜପତ୍ର, ଗୋଟା ଗରମ ମସଲା ଯେମିତିକି ଦାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ନେଇଛି। ଏବେ ପନିରକୁ କାଟି ନେବା। ଆଳୁ, ପୋଟଳ, ଗାଜରକୁ ଏବେ କାଟିକି ରଖିଛି ମୁଁ। କଡ଼େଇରେ ବସେଇ ସେଥିରେ କିଛି ରିଫାଇନ୍ ତେଲ ଦେବା। ତେଲ ଗରମ ହେଲା ପର୍ଯ୍ୟନ୍ତ ଏବେ କାଟିକି ରଖିଥିବା ପରିବାକୁ ସବୁ ମୁଁ କଡ଼େଇରେ ଦେଇଦେଉଛି। ସେଥିରେ ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବେ ଭାଜି ନେବା। କିଛି ସମୟ ପରେ ତାକୁ ଆମେ ଘୋଡ଼େଇ ନେବା, ଯାହାଫଳରେ ପରିବାଟି ଆମର ଭଲ ଭାବରେ ଭାଜି ହେଇଯିବ। ଏବେ ଦେଖନ୍ତୁ, ପରିବା ପୁରା ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଆମେ ଆଉ ଗୋଟିଏ ପାତ୍ରକୁ କାଢ଼ି ନେବା। ବିନା ପିଆଜ ରସୁଣରେ ମଧ୍ୟ ଆପଣ ମିକ୍ସ ଭେଜ୍ ପନିର କରି ଖାଇପାରିବେ। ଏହା ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଭଲ ଭାବେ ଭାଜି ହୋଇଯାଇଛି। ପୁଣି ମୁଁ ଏ କଡ଼େଇରେ ରିଫାଇନ୍ ତେଲ ନେଉଛି ଏବଂ ରିଫାଇନ୍ ତେଲ ଗରମ ହେଲା ପରେ ମୁଁ ଏ ଯେଉଁ ପନିରକୁ କାଟୁଛି, ସେଥିରେ ହଳଦୀ ଆଉ ଲୁଣ ଦେଇକି ଆଉ ଥରେ ୟାକୁ ଭାଜି ନେବି। ୟାକୁ ଛାଣିବା କିଛି ଆବଶ୍ୟକ ନାହିଁ। ଆପଣ ଚାହିଁଲେ ୟାକୁ କେୟାରଫୁଲି ଏମିତି ଡାଇରେକ୍ଟ ଭାଜି ପାରିବେ। ଛାଣିବା ଅପେକ୍ଷା ଭାଜିଲେ ଇଏ ଆହୁରି ସଫ୍ଟ ରହେ, କିନ୍ତୁ ଆପଣଙ୍କୁ ଯେଉଁଟା ସୁବିଧା ହେଉଛି ଆପଣ କରିପାରନ୍ତି। ମୋତେ ଏଇଟା ସୁବିଧା ଲାଗେ, ତେଣୁ ମୁଁ ଏମିତି କରିନିଏ। ଏବେ ଦେଖନ୍ତୁ, ଆମର ପନିର ପୁରା ଭାଜି ହେଇଯାଇଛି ଆଉ ସଫ୍ଟ ବି ହେଇଛି। ଏବେ ୟାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ ପନିର କେମିତି ହେଇଛି, ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ସେଇ କଡ଼େଇରେ ପୁଣି ଆମେ ଆହୁ ତେଲ ଦେବା। ତେଲ ଗରମ ହେଲା ପରେ ମୁଁ ସେଥିରେ କିଛି ଚିନି ଦେଇଛି ତା'ର କଲର୍ ଆସିବା ପାଇଁ। 2ଟା ତେଜପତ୍ର ଦେଇଛି ଏବଂ ସେଥିରେ ମୁଁ ଗୋଟା ଜିରା ଦେଇଛି। ଜିରାଟା ଟିକେ ଫୁଟିଗଲା ପରେ ମୁଁ ଡାଲଚିନି 2ଟା ଦେଇଛି। ଯାହା ମୋ ପାଖରେ ଥିଲା ଗୋଟା ମସଲା, ମୁଁ ସବୁଥିରୁ କିଛି କିଛି ଦେଇଛି। କଞ୍ଚା ଲଙ୍କା ଦେଇଛି, ଗୋଲମରିଚ, ତାପରେ ଲବଙ୍ଗ ବି ସେଥିରେ ଅଛି। ଏବେ ମୁଁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ମସଲାଟା, ତାକୁ ଏଥିରେ ଦେଇକି ଭଲ ଭାବେ କଷି ଦେଉଛି। କାଜୁ, ଚାରୁମଗଜ, ଅଦା ଆଉ ଲଙ୍କା, କଞ୍ଚା ଲଙ୍କା, ଟମାଟୋ ଏସବୁକୁ ଦେଇକି ମୁଁ ଗ୍ରାଇଣ୍ଡ କରିଥିଲି। ଏବେ ମୁଁ ହଳଦୀ ଗୁଣ୍ଡ, ସେଥିରେ ଆମର ନୋ ଅନିଅନ୍ ନୋ ଗାର୍ଲିକ୍ର ଯେଉଁ ମସଲା ଆସେ, ମୁଁ ତାକୁ ଦେଇଛି, ଆଉ ଡାଲଚିନି ଗୁଣ୍ଡ ଦେଇଛି। ମସଲା ଏମିତି ଟିକେ ଲାଗିଗଲେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଆମେ ଘାଣ୍ଟି ନେବା। ମସଲାଟା ଭଲକି କଷି ସାରିଲା ପରେ ଯାଇକି ଆମେ ପରିବାକୁ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ଯେଉଁ ପରିବାକୁ ଭାଜିକି ରଖିଥିଲି ତାକୁ ମୁଁ ସେଥିରେ ଆଡ଼୍ କରି ନେଉଛି ଏବଂ ତାକୁ ଆମେ ଭଲ ଭାବେ ମିକ୍ସ କରିନେବା, ଯେମିତି ପରିବାରେ ସବୁ ଯାକ ମସଲା ଲାଗିଯିବ। ମଝିରେ ମଝିରେ ପାଣିର ଟିକେ ଆବଶ୍ୟକ ପଡ଼ିଲେ ଆପଣ ଅଳ୍ପ କରି ଅଳ୍ପ ଟିକେ ପାଣି ଦେଇପାରନ୍ତି, ନହେଲେ ବହୁତ ଶୁଖା ଶୁଖା ରହିବ ଆଉ କଡ଼େଇ ତଳପଟୁ ପୋଡ଼ି ଯାଇପାରେ ମଧ୍ୟ। ତେଣୁ ଟିକେ ଟିକେ ପାଣି ଦେଲେ ସେ ଠିକ୍। ଏବେ ବର୍ତ୍ତମାନ ଆମେ ପାଣି ଦେଇଦେଉଛି। ଆପଣ ଚାହିଁଲେ ଗରମ ପାଣି ବି ଦେଇପାରିବେ, ମୁଁ କିନ୍ତୁ ଏଠି ଥଣ୍ଡା ପାଣି ୟୁଜ୍ କରିଛି। ଭଲ ଭାବେ ଏହାକୁ ଗୋଳେଇ ଦେବା, ମସଲାଟା ଯେମିତି ଇଆଡ଼େ ସିଆଡ଼େ ନ ଲାଗେ। ଭଲ ଭାବରେ ପରିଷ୍କାର କରି ତାକୁ କଡ଼େଇରୁ ଛଡ଼େଇ ଦେବା। ତାକୁ ଆମେ ଘୋଡ଼େଇ ଦେଇଥିଲୁ। ଏବେ ଘୋଡ଼େଇ ସାରିଲା ପରେ ଦେଖୁଛନ୍ତି ପୁରା ଫୁଟି ଯାଇଛି ତରକାରୀ, ପୁରା ଫୁଟି ଯାଇଛି ଭଲ ଭାବରେ। ଆମେ ତାକୁ ଟିକେ ଭଲ କି ଘାଣ୍ଟି ନେବା। ପରିବା ଆଉ ଝୋଳ ପୁରା ଫୁଟି ଯାଇଥିଲା। ତାକୁ ଆମେ ଯେଉଁ ପନିରକୁ ଭାଜିକି ରଖିଥିଲେ ଏବେ ସେଥିରେ ଆମେ ଆଡ଼୍ କରିବା। ପନିରକୁ ଆଗୁଆ ପକାଇଲେ ଏବଂ ତାକୁ ଘଣ୍ଟା ଘଣ୍ଟି କଲେ ପନିର ଭାଙ୍ଗିଯିବାର ସମ୍ଭାବନା ଅଛି, ଗୁଣ୍ଡ ହୋଇଗଲେ ଭଲ ଲାଗିବନି ଖାଇବା ପାଇଁ ଆଉ ଦେଖିବାକୁ ମଧ୍ୟ ଭଲ ଲାଗିବନି। ସେଥିପାଇଁ ମୁଁ ପନିରକୁ ଏମିତି ଫୁଟିଲା ପରେ ତାକୁ ପଛରେ ଆଡ଼୍ କରିଛି। ଦେଖନ୍ତୁ, ପନିର ତରକାରୀ ଏବେ ଫୁଟୁଛି। ସେଥିରେ ମୁଁ କିଛି ଧନିଆ ପତ୍ର ଦେଇଦେଇଛି। ଏବେ ଯେଉଁ ମିକ୍ସ ଭେଜ୍ର ମସଲା ପାଇଁ ରଖିଥିଲି ମୁଁ, ନୋ ଅନିଅନ୍ ନୋ ଗାର୍ଲିକ୍ର ଭେଜିଟେବୁଲ୍ ମସଲା, ତାକୁ ମୁଁ ପକାଇଛି। ତା ସହିତ ଟିକେ ଦାଲଚିନି ଗୁଣ୍ଡ ବି ପକାଇଛି। ୟାକୁ ଆଉ ଟିକେ ଛାଡ଼ିଦେବା ଭଲ କି ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ପୁରା ପନିର ତରକାରୀ ହେଇସାରିଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆମେ ଏମିତି ସଜେଇ ନେବା ଧନିଆ ପତ୍ର ଦେଇକି। ଦେଖନ୍ତୁ, ପନିରଟା କେତେ ସୁନ୍ଦର ହେଇଛି। ଏହାକୁ ଆପଣ ରୁଟିରେ କିମ୍ବା ଭାତରେ ଖାଇପାରନ୍ତି, ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣ ହେଲେ ମଧ୍ୟ ବହୁତ ସ୍ୱାଦିଷ୍ଟ ଥିଲା ଏବଂ ଆପଣ ଯେମିତିକି ଓଷା ବ୍ରତ ଏସବୁ ଗୁଡ଼ିକରେ ମଧ୍ୟ ଆରାମସେ ଖାଇପାରିବେ। ଆପଣଙ୍କୁ ବହୁତ ଭଲ ଲାଗିବ। ନିଜେ ଖାଆନ୍ତୁ, ନିଜର ପରିବାର ଲୋକମାନଙ୍କୁ ନିଶ୍ଚୟ ଖୁଆନ୍ତୁ। ଦେଖନ୍ତୁ, ପନିର ବି ବହୁତ ସଫ୍ଟ, ମାନେ ସଫ୍ଟ ବହୁତ ଥିଲା। ମୁଁ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ବହୁତ ହି ସଫ୍ଟ ଥିଲା। ଆପଣ ଦେଖିପାରିଥିବେ କେମିତି ସୁନ୍ଦର ଦେଖାଯାଉଛି ପନିରଟା। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ମୋତେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।